ଡଲାର ତୁଳନାରେ ଭାରତୀୟ ଟଙ୍କାର ସର୍ବକାଳୀନ ହ୍ରାସ ଘଟିଛି। ଡିସେମ୍ବର 3 ତାରିଖରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇ ପ୍ରଥମ ଥର ପାଇଁ 90 ଟଙ୍କା ଅତିକ୍ରମ କରିଛି। ଟଙ୍କାର ଏହି ଅଭୂତପୂର୍ବ ହ୍ରାସ ଭାରତୀୟ ଅର୍ଥନୀତି ପାଇଁ ଅତି ଚିନ୍ତାଜନକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବିଦେଶ ନିବେଶକାରୀମାନଙ୍କ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର ଏବଂ ବାଣିଜ୍ୟ ନିଅଣ୍ଟ ବୃଦ୍ଧି। Reserve bank of India dollar ତୁଳନାରେ ଟଙ୍କାର ମୂଲ୍ୟ ସ୍ଥିର ରଖିବାକୁ ଉଦ୍ୟମ କରୁଛି। ଗତ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆର୍ବିଆଇ ପ୍ରାୟ 26 ବିଲିୟନ ଡଲାର ଖର୍ଚ୍ଚ କରିଥିଲେ ମଧ୍ୟ ଟଙ୍କାର ହ୍ରାସ ରୋକିବାରେ ବିଫଳ ହେବା ଦୁଃଖର ବିଷୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସିଆର ଦେଶମାନଙ୍କ ମଧ୍ୟରେ ଭାରତୀୟ ମୁଦ୍ରାର ସ୍ଥିତି ସବୁଠାରୁ ଦୁର୍ବଳ ରହିଛି। ଏଠାରେ ସମସ୍ତେ ଜାଣିବାକୁ ଚାହିଁବେ ଯେ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଅହେତୁକ ହ୍ରାସ ହେଲେ ସାଧାରଣ ଜନତା କିପରି ପ୍ରଭାବିତ ହୁଅନ୍ତି। ଟଙ୍କାର ମୂଲ୍ୟ ହ୍ରାସ ପାଇଲେ ସବୁଠାରୁ ବଡ଼ ପ୍ରଭାବ ପଡ଼େ ସାଧାରଣ ଜନତାଙ୍କ ପକେଟ୍ ଉପରେ। 85%ରୁ ଅଧିକ ପେଟ୍ରୋଲିୟମ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ବିଦେଶରୁ ଆମଦାନୀ କରେ। ଟଙ୍କା ମୂଲ୍ୟ ହ୍ରାସ ହୋଇ ଡଲାର ମହଙ୍ଗା ହେଲେ ଏସବୁ ସାମଗ୍ରୀ ଆଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଥିଯୋଗୁଁ ପେଟ୍ରୋଲ, ଡିଜେଲ, ଗାଡ଼ି ଭଡ଼ା ଓ ଖାଇବା ତେଲ ଆଦି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ିବ। ବେକାରୀ ଓ ଦର ବୃଦ୍ଧିରେ ପେଶି ହେଉଥିବା ମଧ୍ୟବିତ୍ତ ପରିବାର ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ଭଳି ହେବ। ସମାଜର ବିଭିନ୍ନ ବର୍ଗ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ଟଙ୍କାର ହ୍ରାସ ରୋକିବାକୁ ହେଲେ ଦେଶରେ ଉଦ୍ୟୋଗ ପାଇଁ ପ୍ରୋତ୍ସାହନ ଦେବାକୁ ପଡ଼ିବ। ବିଦେଶୀ ପୁଞ୍ଜି ନିବେଶ ପାଇଁ ବାଟ ଫିଟାଇବା ସହ ରପ୍ତାନୀ ବୃଦ୍ଧି ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ଅର୍ଥନୀତିଜ୍ଞମାନେ ମତ ଦେଇଛନ୍ତି। ସେମାନଙ୍କ ମତରେ ରିଜର୍ଭ ବ୍ୟାଙ୍କ କେବଳ ସଞ୍ଚିତ ଡଲାର ବିକ୍ରି କରି ଟଙ୍କାର ପତନକୁ ରୋକି ହେବ ନାହିଁ। ଏଭଳି ପଦକ୍ଷେପରେ ଦେଶ ଦେବାଳିଆ ହେବା ଆଶଙ୍କା ମଧ୍ୟ ରହିଛି। ରପ୍ତାନୀ ବୃଦ୍ଧି ସହ ଆମଦାନୀ କମାଇବା ଏବଂ ଘରୋଇ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ନୂଆ ରଣନୀତି ପ୍ରସ୍ତୁତ କରିବା ଜରୁରୀ ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି। ଗୋଟିଏ ଡଲାରର ମୂଲ୍ୟ ଯଦି 90 ଟଙ୍କା ଛୁଇଁବ, ଏହା ଏକ ଗମ୍ଭୀର ବିଷୟ। ଯଦି ସରକାର ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ 1 ଡଲାର 100 ଟଙ୍କା ଛୁଇଁବାକୁ ବେଶୀ ଦିନ ସମୟ ଲାଗିବ ନାହିଁ ଓ ଅର୍ଥନୀତି ସଙ୍କଟରେ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ବିଶେଷଜ୍ଞମାନେ। Bureau report, BS news today.